ଶସ୍ୟରେ ରାମ ସୀତା ଏଗାର ପ୍ରକାର ଶସ୍ୟରେ ବିଶାଳ ଚିତ୍ର ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତି ଜାନୁଆରୀ ବାଇଶରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଖେଇ ଆସୁଥିବା ବେଳେ ପୁରା ଦେଶ ଉତ୍ସବ ମୁଖର ହୋଇଉଠିଛି। ସାରା ଦେଶବାସୀ ଏହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ରାଜ୍ୟରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ବିଭିନ୍ନ ସାମଗ୍ରୀ ଏବଂ ଉପକରଣର ପ୍ରସ୍ତୁତି ଜାରି ରହିଛି। ଏହାରି ମଧ୍ୟରେ ଭାରତର ନିକଟତମ ପଡ଼ୋଶୀ ଦେଶ ନେପାଳର ଜନକପୁରଠାରେ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଏକ ଚିତ୍ର ପ୍ରସ୍ତୁତିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଖାଦ୍ୟ ଶସ୍ୟ ବ୍ୟବହାର କରି ଭଗବାନ ଶ୍ରୀରାମ ଏବଂ ଦେବୀ ସୀତାଙ୍କର ଏହି ଚିତ୍ର ବନାଇ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ନେପାଳର କାରିଗରମାନେ। ମାଧ୍ୟମର ରିପୋର୍ଟ ଅନୁଯାୟୀ ଭଗବାନଙ୍କ ଚିତ୍ର ତିଆରି କରିବା ପାଇଁ ଏଗାର ପ୍ରକାରର ଶସ୍ୟ ବ୍ୟବହାର କରାଯାଇଥିଲା। ଏଥିରେ ଧାନ, ମାଣ୍ଡିଆ, ମୁଗ, କୋଳଥ ପରି ଏକ ଖାଦ୍ୟଶସ୍ୟର ବ୍ୟବହାର ହୋଇଛି। ପ୍ରଭୁ ରାମ, ଦେବୀ ସୀତାଙ୍କ ସମେତ ବିଶ୍ୱାମିତ୍ର ଏବଂ ରାଜା ଜନକଙ୍କର ଚିତ୍ର ମଧ୍ୟ ଏହି ଶସ୍ୟରେ ପ୍ରସ୍ତୁତ କରାଯାଇଛି ବୋଲି ଏହି ଚିତ୍ର ପ୍ରସ୍ତୁତ କରିଥିବା ଜଣେ କଳାକାର କହିଛନ୍ତି। अनाज से श्री रामचंद्र जी, जानकी माता, विश्वामित्र जी और जनक जी का एक पोर्ट्रेट तैयार किया है जो कि पूरा अनाज से है। 101 क्विंटल अनाज से अनाज का यूज़ हुआ है और ये 11,011 स्क्वायर फीट में है जो कि एक वर्ल्ड रिकॉर्ड है। और दूसरी बात कि यहाँ पर जो हम लोग आए हैं वो विवाह पंचमी के अवसर पर है क्योंकि विवाह पंचमी एक बहुत बड़ा उत्सव माना जाता है और जनकपुर धाम जो कि सीताजी की नगरी है यहीं पर विवाह हुआ था श्री रामचंद्र जी और जानकी माता का, तो इसी उपलक्ष्य में ये पोर्ट्रेट तैयार किया गया है। ତୃତୀୟ ଯୁଗରେ ଅନୁଷ୍ଠିତ ରାମ ସୀତାଙ୍କ ବିବାହ ସମାରୋହକୁ ସ୍ମରଣ କରି ଚିତ୍ର ପ୍ରସ୍ତୁତି କରାଯାଇଥିଲା। ଏଥିରେ ବ୍ୟବହାର ହୋଇଥିବା 11 ପ୍ରକାର ଶସ୍ୟର ଓଜନ ପ୍ରାୟ 101 କ୍ୱିଣ୍ଟାଲ। ଏହି ଚିତ୍ରର ଲମ୍ବ 120 ଫୁଟ ଏବଂ ମୋଟେଇ 91.5 ଫୁଟ ଥିଲା। କଳାକାରଙ୍କ ଅନୁଯାୟୀ ଏଥିରେ କୌଣସି କୃତ୍ରିମ ରଙ୍ଗର ମଧ୍ୟ ବ୍ୟବହାର ହୋଇନାହିଁ। ସପ୍ତାହେ ଧରି କାର୍ଯ୍ୟ କରିବା ପରେ ଚିତ୍ରଟି ଏହି ସପ୍ତାହ ଶେଷରେ ସମାପ୍ତ ହୋଇଛି ଏବଂ ଜନସାଧାରଣଙ୍କୁ ବର୍ତ୍ତମାନ ଚିତ୍ରକଳା ଦେଖିବାକୁ ଅନୁମତି ଦିଆଯାଇଛି। ସଂସ୍କୃତି କା ସୌହାଲୟ ଦୋନୋ ଦେଶ କି ସାଂଝି ସଂସ୍କୃତି ହେ ଔର ଇସ୍ ପ୍ରକାର କି ସଂରଚନା ବନା କରକେ କଳାକାରୋ ଦ୍ୱାରା ଭାରତ ଔର ନେପାଳ କି ସଂସ୍କୃତି କୋ କେ ଯୋ ସମ୍ବନ୍ଧ ହେ ଉନକୋ ଔର ପ୍ରଗାଢ କରନେ କି ୟେ ପହଲ କି ଗଈ ହେ ୟେ ଅପନେ ଆପ ମେ ଏକ ଅଚ୍ଛି ପହଲ ହେ ଐସି ପହଲ ଦୋନୋ ଦେଶୋ କେ ବୀଚ ମେ ସାଂସ୍କୃତିକ ଔର ଯୋ ଧାର୍ମିକ ସମ୍ବନ୍ଧ ହେ ଉନକୋ ଔର ପ୍ରଗାଢ ବନାଏଗି। 5000 ବର୍ଷ ପୂର୍ବେ ଦେବୀ ସୀତା ଜନକପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଯୋଧ୍ୟା ରାଜକୁମାର ଶ୍ରୀରାମଙ୍କ ସହ ନେପାଳର ଏହି ସ୍ଥାନରେ ହିଁ ତାଙ୍କର ବିବାହ ହୋଇଥିଲା। ତେଣୁ ରାମାୟଣରେ ଏହି ସ୍ଥାନର ପୌରାଣିକ ମହତ୍ତ୍ୱ ରହିଛି। ଗତବର୍ଷ ଆରମ୍ଭରେ ଅଯୋଧ୍ୟାରେ ମଧ୍ୟ ଶ୍ରୀରାମ ଏବଂ ମାତା ସୀତାଙ୍କର 10,800 ବର୍ଗଫୁଟ ପରିସରରେ ଏପରି ଶସ୍ୟରେ ଚିତ୍ର ପ୍ରସ୍ତୁତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।